ଏଥର ଆଇପିଏଲ୍ରେ ମଧ୍ୟ ଖାଲି ହାତରେ ନିରାଶ ହୋଇ ଘରକୁ ଯିବେ ବିରାଟ କୋହଲି। ଆଇପିଏଲ୍ 2025 ଆରସିବି ପାଇଁ ଟ୍ରଫି ଜିତିବା ହେବ କଷ୍ଟକର। ଆରସିବିରେ ରହିଛି ତିନୋଟି ଦୁର୍ବଳତା, ଖୋଲି କହିଲେ ବିରାଟ କୋହଲି। କୋହଲି ଏକା ଚାହିଁଲେ ଦଳକୁ କରିପାରିବେନି ଚାମ୍ପିୟନ, ବୁଝିପାରୁନାହାନ୍ତି ମାଲିକ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏମିତି ଜଣେ ଷ୍ଟାର କ୍ରିକେଟର, ଯିଏକି ସମ୍ପୂର୍ଣ୍ଣ ଆଇପିଏଲ୍ର 18ଟି ଯାକ ସିଜିନ୍ରେ ଗୋଟିଏ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ପାଇଁ ମ୍ୟାଚ୍ ଖେଳି ଆସୁଛନ୍ତି। ଦୀର୍ଘ 18 ବର୍ଷ ଧରି ସେହି ଗୋଟିଏ ଟିମ୍ରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ବୋଧହୁଏ ତାଙ୍କର କର୍ମ ଠିକ୍ ଥିଲେ ମଧ୍ୟ ଭାଗ୍ୟ ତାଙ୍କର ଖରାପ ରହିଛି। ଆଉ ସେହି କାରଣରୁ ଦୀର୍ଘ 18 ବର୍ଷ ଗୋଟିଏ ଟିମ୍ରେ ଥାଇ ବି ଗୋଟିଏ ଥର ବି ଚାମ୍ପିୟନ ଆଖ୍ୟା ପାଇପାରିନାହାନ୍ତି ବିରାଟ କୋହଲି। ନିଜେ ବ୍ୟାଟ୍ସମ୍ୟାନ୍ ହିସାବରେ ଭଲ ପ୍ରଦର୍ଶନ କରୁଛନ୍ତି ବିରାଟ କୋହଲି, କିନ୍ତୁ ଦଳକୁ ଜିତାଇବାରେ ସକ୍ଷମ ହେଉନାହାନ୍ତି। ଆଉ ଏଥର ମଧ୍ୟ ବିରାଟ କୋହଲିଙ୍କର ହାତ ଖାଲି ପଡ଼ିଯିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ। ତେବେ ଆରସିବିର ଅଧିନାୟକ ରଜତ ପଟିଦାର ହୋଇଥିବା ବେଳେ ଆଜିଙ୍କ୍ୟ ରାହାଣେ କେକେଆର୍ର ନେତୃତ୍ୱ ନେଉଛନ୍ତି। ତେବେ ଚଳିତ ଥର ଆରସିବି ନିଜର ପ୍ରଥମ ଆଇପିଏଲ୍ ଟାଇଟେଲ୍ ହାତେଇବା ଉଦ୍ୟମରେ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି। କିନ୍ତୁ ଟିମ୍ରେ ଏବେ ବି ରହିଛି ଅନେକ ଦୁର୍ବଳତା, ଯାହାକି ବାଙ୍ଗାଲୋର ଟିମ୍କୁ ଟାଇଟଲ୍ ଠାରୁ ଦୂରରେ ରଖିବା ପାଇଁ ଦାୟୀ ହୋଇପାରେ। ତେବେ ଆଇପିଏଲ୍ରେ ସର୍ବାଧିକ 25 ଜଣ ଖେଳାଳି ଟିମ୍ରେ ରଖିପାରିବେ, କିନ୍ତୁ ବାଙ୍ଗାଲୋର ମୋଟ 22 ପ୍ଲେୟାରକୁ ରଖିଛି। ଆଉ ଦଳରେ ଅଛନ୍ତି ସବୁଠାରୁ ଅଧିକ ବୋଲର। ନଅ ବୋଲର, ଛଅ ଜଣ ବ୍ୟାଟର ଏବଂ ସାତ ଜଣ ଅଲରାଉଣ୍ଡରକୁ ରଖିଛି ବାଙ୍ଗାଲୋର। ତେବେ ଏହି ଟିମ୍ରେ ଜୋସ୍ ହାଜେଲଉଡ୍ଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରଭାବଶାଳୀ ବିଦେଶୀ ଖେଳାଳି ନାହାନ୍ତି। ତେବେ ଏହି ଟିମ୍ରେ ଲୁଙ୍ଗି ଏନଗିଡ଼ିଙ୍କ ରୂପରେ ଆଉ ଜଣେ ବିଦେଶୀ ବୋଲର ଅଛନ୍ତି, କିନ୍ତୁ ଆଇପିଏଲ୍ରେ ତାଙ୍କର ଖାସ୍ ପ୍ରଭାବ ନାହିଁ। ତେବେ ହାଜେଲଉଡ୍ ମଧ୍ୟ ଆହତ ସମସ୍ୟାରୁ ଫେରିଛନ୍ତି ଏବଂ କିଛି ଦିନ ପୂର୍ବରୁ ଏନଗିଡ଼ିଙ୍କ ପାଇଁ ଖେଳିବା କଷ୍ଟକର ମନେ ହେଉଥିଲା। ଆଉ ଏମିତି ସ୍ଥିତିରେ ତାଙ୍କର ବୋଲିଂ ପ୍ରଦର୍ଶନ କେମିତି ରହିବ, ତାହା ମଧ୍ୟ ଦେଖିବା ପାଇଁ ଖାସ୍ ହେବ। ତେବେ ଭାରତରେ ସ୍ପିନରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଆରସିବି ଟିମ୍ରେ ଭଲ ସ୍ପିନର ନାହାନ୍ତି। ତେବେ ନିଶ୍ଚିନ୍ତ ଭାବରେ ଏହାକୁ ବ୍ୟାଟରଙ୍କ ଖେଳ ବୋଲି ବିବେଚନା କରାଯାଏ, କିନ୍ତୁ ଭଲ ସ୍ପିନରମାନେ ମିଡିଲ୍ ଅର୍ଡରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯାହାର ଅଭାବ ଆରସିବି ଅନୁଭବ କରିବ। ତେବେ ଆରସିବି ଟିମ୍ରେ ସାତ ଜଣ ଅଲରାଉଣ୍ଡର ପ୍ଲେୟାର ଅଛନ୍ତି, କିନ୍ତୁ ଟିମ୍ ଏହି କ୍ଷେତ୍ରରେ ମଧ୍ୟ ଦୁର୍ବଳ ମନେ ହେଉଛି। ତେବେ ପ୍ରଥମ ମ୍ୟାଚ୍ରୁ ଟିମ୍ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ସୁଯୋଗ ଦେବ, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ମଧ୍ୟ ଖରାପ ରହିଛି। ଆଉ ବ୍ୟାଟ୍ସମ୍ୟାନ୍ ଭାବରେ ଫିଲ୍ ସଲ୍ଟ ଏବଂ ବୋଲର ଭାବରେ ଜୋସ୍ ହେଜେଲଉଡ୍ଙ୍କ ପରେ ଟିମ୍ କେବଳ ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ବାଛିପାରିବ। ତେଣୁ ବିରାଟ କୋହଲି ମଧ୍ୟ ଏଥର ନିରାଶ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।